ଗୌତମ ତୁମେ ଆଳତିତ ବଦ ଭାଙ୍ଗିଲେ ପାହାନ୍ତି ମିତ ତୁମେ ଆଳତିତ ବଦ ଏଠି ଲାଗେ ସବୁ ଭାରି ସୁନ୍ଦର ଆମ ଗାଁ ଆମ ମନ୍ଦିର ଆମ ଗାଁ ଆମ ମନ୍ଦିର କାର୍ଯ୍ୟକ୍ରମର ଦ୍ୱିତୀୟ ଅଧ୍ୟାୟରେ ଆଜି ଆମେ ଆସି ପହଞ୍ଚାଇଛେ। ଖୋର୍ଦ୍ଧା ଜିଲ୍ଲାର ମାତ୍ର 4 କିଲୋମିଟର ଦୂରରେ ଥିବା ଜାଗୁଳିପାଟଣା ଗ୍ରାମରେ ବର୍ତ୍ତମାନ ଆମେ ପହଞ୍ଚିଛେ। ଆଜି ଆମେ ବୁଲିବା ଏଇ ଜାଗୁଳିପାଟଣା ଗାଁର ସମସ୍ତ ଐତିହ୍ୟ ସଂସ୍କୃତି ଓ ପରମ୍ପରାକୁ ନେଇ ଗଠିଥିବା ସମସ୍ତ ବସ୍ତୁକୁ ନେଇ। ଆଜି ଆମେ ଦେଖିବା ଏଇ ଗ୍ରାମରେ ହେଇଥିବା ମନ୍ଦିର ଏବଂ ଗ୍ରାମରେ ଥିବା ଜନସାଧାରଣ ପଚାରିବା ଗ୍ରାମର ଐତିହ୍ୟ ସଂସ୍କୃତିର କଳାକୃତି ବିଷୟରେ ବହୁ କିଛି। ବର୍ତ୍ତମାନ ଆମ ପାଖରେ ମଉସା ଅଛନ୍ତି, ପଚାରିବା ଗ୍ରାମର କିଛି ବିଷୟରେ। ମଉସା ଆପଣଙ୍କ ନାଁ କ'ଣ? ମୋ ନାଁ ହେଉଛି ଜାଗୁଳି ମାର୍କଣ୍ଡ ପ୍ରଧାନ। କ'ଣ କରୁଛନ୍ତି ଆପଣ? ମୁଁ ବର୍ତ୍ତମାନ ଚାକିରି କରିଥିଲି, ରିଟାୟାର୍ଡ କଲା ପରେ ଘରେ ରହିଛି ଆଉ। ଘରେ ମାନେ? ହଁ ହଁ, 12 ବର୍ଷ ହେଲା। ଆଉ ପୁଅ ଝିଅ ଆପଣଙ୍କ? ମୁଁ ଗୋଟେ ଝିଅ, ଯୋଡ଼େ ପୁଅ, ଝିଅଟି ତା ପରବର୍ତ୍ତୀ ବିବାହ ତୁଳନାତ୍ରା ହେଇଯାଇଛି। ଆଉ ଘରେ ନାତି ନାତୁଣୀ ଅଛନ୍ତି? ନାଇଁ, ନାତି ନାତୁଣୀ ନାତିନୀ ତାରି ପୁଅମାନେ ଭାଇ ନାହାନ୍ତି। ପୁଅମାନେ ଭାଇ ନାହାନ୍ତି, ଖାଲି ଝିଅମାନେ? ହଁ, ଝିଅ ତ ଗୋଟେ ଭାଇ। ଗାଁଟିରେ ପରିସ୍ଥିତି ଥିଲା, ଗାଁଟି 4 ପରିବାରରେ ବିଶିଷ୍ଟ ଥିଲା। ମାନେ ପ୍ରଥମ 4 ପରିବାର ଅଛନ୍ତି, ଗୋଟେ ବ୍ରାହ୍ମଣ ପରିବାର, ଗୋଟେ ହେଉଛି ମାଳି, ମାନେ ମାଳି ପରିବାର, ବ୍ରାହ୍ମଣ ମାଳି ଏବଂ ଗୁଡ଼ିଆ ଗୋପାଳ ଆଉ ଅବଧାନ ବୋଲି କହନ୍ତି ଜ୍ୟୋତିଷ ଗଣନାକାରୀ। ସେଇ 4 ପରିବାରକୁ ନେଇକି ଗାଁଟି ସୃଷ୍ଟି ହେଇଥିଲା, ଗୋଟିଏ ସାହି ହେଇକି ଥିଲା। ସେଠି ଆମେ ଗଲା ଏଇନା ପରେ ଦେଖିବା ସେ ସାହି। ସେ ସା ପରେ ପରେ କ୍ରମାଗତ ଭାବରେ ଘରୁ ଘର ଏମିତି ଆସ୍ତେ ଆସ୍ତେ ଲୋକମାନେ ବାହାରୁ ଆସିକି ଘର କରିକି ବର୍ତ୍ତମାନ 130 ଘର ଭିତରେ ଆମେ ବସିବୁ। ଆମର ଲୋକ ସଂଖ୍ୟା ମଉସା କେତେ ହେବେ? ଲୋକ ସଂଖ୍ୟା ହେବେ ଯଦି 130 ଘର ହେଲେଣି, 1000-1200 ଲୋକ ହେବେ। ପିଲାମାନେ ସବୁ ଗାଁର ପିଲାମାନେ ପାଠ ପାଠ କେମିତି ପଢାପଢି କରୁଛନ୍ତି? ହଁ, ପାଠଶାଠ ପଢ଼ୁଛନ୍ତି, ପାରିବାରିକ ସୁବିଧା ଅନୁସାରେ ବାହାର ଯାଇ ପାଠଶାଠ ପଢ଼ୁଛନ୍ତି। ଅଞ୍ଚଳରେ କଲେଜ ଫଲେଜ ଅଛି, ସେଠି ପାଠଶାଠ ପଢ଼ୁଛନ୍ତି ଆଜିକାଲି। ମଉସା, ଆମେ ଆସିଲା ବେଳେ ଦେଖିଲୁ ଯେ ସେ ଗାଁର ସ୍କୁଲଟା କ'ଣ ଭାଙ୍ଗି ଯାଇଛି, କ'ଣ ସେ କେତେ ଦିନ ହେଲାଣି? କ'ଣ ହବାର ଏଇ ଯେ ବାତ୍ୟାରେ ଭାଙ୍ଗିଲା, 18 ବାତ୍ୟାରେ ଏହାର ପିଲା କ'ଣ 18 ବର୍ଷ ଫନି ବାତ୍ୟାରେ ଭାଙ୍ଗିଛି। ଆମେ ପହଞ୍ଚିଯାଇଛେ ଜାଗୁଳିପାଟଣାର ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ। ଚାଲନ୍ତୁ ମନ୍ଦିର ବିଷୟରେ ଜାଣିବା ମନ୍ଦିର ପୂଜକଙ୍କଠାରୁ। ମୋ ନାଁ ହେଉଛି ସାଧୁ ଶ୍ରୀ କମଲୋଚନ ଦାସ। ମୁଁ ଏଠି 2000 ଏଠି ଆସି ଠାକୁରଙ୍କ ସେବାରେ ରହିଛି। ଏଠି ପରମ୍ପରା ଅନୁଯାୟୀ ଏହାର ଇତିହାସ ହେଉଛନ୍ତି ଯେ ପୁରୀର ଗଜପତି ଯେତେବେଳେ ବ୍ରିଟିଶ ସରକାର ସମୟରେ କଳାପାଣିରେ ଜେଲ୍ ଦଣ୍ଡ ଭୋଗୁଥିଲେ, ସେହି ସମୟରେ ଠାକୁର ତାଙ୍କୁ ସେଠାରୁ ମୁକ୍ତ କରି ଆଣିବା ପରେ ସେ ଜଣେ ମହାତ୍ମାଙ୍କୁ ପୁରୀ ବଡ଼ଛତା ମଠକୁ ର ସନ୍ଥଙ୍କୁ ସାଙ୍ଗରେ ଧରି ଇତ୍ୟସ୍ଥିତ ଭ୍ରମଣ କରି କରି ଆସି ଜାଗୁଳିପାଟଣାରେ ପହଞ୍ଚିଲେ। ଜାଗୁଳିପାଟଣାରେ ପହଞ୍ଚିବା ପରେ ଯେଉଁ ମହାତ୍ମା ସାଙ୍ଗରେ ଆସିଥିଲେ ତାଙ୍କର ଶାରୀରିକ ଅସୁସ୍ଥବସ୍ଥ ତାଙ୍କର ଦେହାନ୍ତ ହୋଇଗଲା। ତାପରେ ରାଜା ଏଠାରେ ତପସ୍ୟା ବିରତ ରହିଲେ। ବହୁଦିନ ତପସ୍ୟା କରିବା ପରେ ଠାକୁର ତାଙ୍କୁ ପୂର୍ଣ୍ଣ ରୂପ ଜଗନ୍ନାଥ ବଳଭଦ୍ର ସୁଭଦ୍ରା
ଧାରଣ ରୂପ ଧାରଣ କରି ତାଙ୍କ ପାଖକୁ ଚାଲି ଚାଲି ଆସି କହିଲେ, ରାଜା ତୁମେ ଆଉ କିଛି ଦୁଃଖ ଅନୁଭବ କରନି, ଦୁଃଖ ମନରେ କିଛି ଦୁଃଖ ଭାବନି, ତୁମେ ବର୍ତ୍ତମାନ ଆନନ୍ଦରେ ଜୀବନ ନିର୍ବାହ କର, କଳିଯୁଗରେ ଆଉ ରାଜା ଶାସନ ଚାଲିବନି, ତୁମେ ବର୍ତ୍ତମାନ ତୁମ ଜୀବନ ଶାନ୍ତିରେ ନିର୍ବାହ କର, ତୁମର କୌଣସି ବିପଦ ପଡ଼ିବନି। ରାଜାଙ୍କୁ ଯେଉଁ ରୂପ ଦର୍ଶନ ଦେଇଥିଲେ ଜଗନ୍ନାଥ ମହାପ୍ରଭୁ, ସେହି ରୂପ ରାଜା ପ୍ରତିଷ୍ଠା କରିବା ପାଇଁ ଇଚ୍ଛା କଲେ। କାଳକ୍ରମେ ଜାଗୁଳିପାଟଣା ନିକଟସ୍ଥିତ ବେରୁହା ବୋଲି ଏକ ଗ୍ରାମ ଅଛି, ସେହି ଗ୍ରାମର ଏକ ବ୍ୟକ୍ତିଙ୍କର ବାଡ଼ିରୁ ଲିମ୍ବ ଗଛ ସଂଗ୍ରହ କରି ଭଗବାନଙ୍କର ଦାରୁ ବିଗ୍ରହ ସ୍ଥାପନ କରି ନିଜ ଗଜପତି ନିଜ ହସ୍ତରେ ଏଠାରେ ପୂର୍ଣ୍ଣ ବିଗ୍ରହ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଶ୍ରୀ ଅନନ୍ତ ପୁରୁଷୋତ୍ତମ ଦେବ ରୂପରେ ଠାକୁରଙ୍କର ପ୍ରତିଷ୍ଠା କରିଥିଲେ। ସେତେବେଳର ସମୟ ମସିହା ସମ୍ବନ୍ଧରେ କାହାକୁ ଜ୍ଞାତ ନଥିଲା, କିନ୍ତୁ ବ୍ରିଟିଶ ସରକାର ସମୟରେ ଏଇ ଠାକୁରଙ୍କର ପ୍ରତିଷ୍ଠା ହୋଇଛି ବୋଲି ଗ୍ରାମର ପୂର୍ବ ପୁରୁଷ ବୟୋବୃଦ୍ଧମାନେ କୁହନ୍ତି। ଭାଇନା, ଆଉ ସରକାର ଏଇ ମନ୍ଦିର ପାଇଁ କ'ଣ କିଛି ଅବଦାନ ସରକାରଙ୍କର କ'ଣ ଅଛି? ଏଠି 2013 ମସିହାରେ ପର୍ଯ୍ୟଟନ ବିଭାଗର ମାନ୍ୟତା ପାଇଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ଆଜି ପର୍ଯ୍ୟନ୍ତ କୌଣସି ଡେଭଲପମେଣ୍ଟ କାମ ହୋଇପାରିନାହିଁ। ସ୍ଥାନୀୟ MP MLA ମାନଙ୍କ ଦ୍ୱାରା ଏହି କାମ ନିର୍ଭର କରିଥାଏ, କିନ୍ତୁ ସେମାନଙ୍କର ଅବହେଳା ଯୋଗୁଁ ଏ ଜାଗାର କୌଣସି ବିଶେଷ କିଛି ଉନ୍ନତି ହୋଇପାରୁନାହିଁ। ଯଦି ବା କିଛି ଉନ୍ନତି ହେଉଛି, ଆଞ୍ଚଳିକ ଲୋକଙ୍କର କିଛି ଭିକ୍ଷାରେ ଏ ଠାକୁରଙ୍କର କିଛି ଡେଭଲପମେଣ୍ଟ କାମ ହୋଇଛି। ବର୍ତ୍ତମାନ ରାଜସ୍ୱ ତରଫରୁ କୌଣସି କିଛି ଅନୁଦାନ ଆସିନାହିଁ। ଆପଣ କହିବାକୁ ଚାହୁଁଛନ୍ତି ଆଞ୍ଚଳିକ ଲୋକଙ୍କର ଏଥିରେ ପ୍ରମୁଖ ଭୂମିକା ରହିଛି? ହଁ, ଆଞ୍ଚଳିକ ଲୋକଙ୍କର ଟଙ୍କେ ହଉ, 2 ଟଙ୍କା ହଉ, 10 ଟଙ୍କା ହଉ, ସମସ୍ତଙ୍କର କିଛି ଭିକ୍ଷା ଦ୍ୱାରା ଏ ଠାକୁରଙ୍କର ପରିଚାଳନା ବା ଡେଭଲପମେଣ୍ଟ କାମ କିଛି ହେଇଛି। ସକାଳୁ ପୂଜା ବିଧି କେମିତି କ'ଣ ମନ୍ଦିରରେ ରହିଛି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ? ସକାଳୁ ପ୍ରତିଦିନ ଭୋର 5ଟାରୁ ମନ୍ଦିର ଖୋଲା ହେଉଛି। ମନ୍ଦିର ଖୋଲିବା ପରେ ଠାକୁରଙ୍କର ମଙ୍ଗଳ ଆଳତୀ, ତାପରେ ଠାକୁରଙ୍କର ସ୍ନାନ ପରେ ଠାକୁରଙ୍କର ବାଲ୍ୟଭୋଗ, ବାଲ୍ୟ ପ୍ରଥମ ଆଳତୀ, ଦ୍ୱିତୀୟରେ ମଧ୍ୟାହ୍ନ ସମୟରେ 12 ଘଣ୍ଟିକା ସମୟରେ ଠାକୁରଙ୍କର ମଧ୍ୟାହ୍ନ ଭୋଗ, ମଧ୍ୟାହ୍ନ ଆଳତୀ, ସନ୍ଧ୍ୟା 6 ଘଣ୍ଟିକା ସମୟରେ ବର୍ତ୍ତମାନ ସନ୍ଧ୍ୟା ଆଳତୀ, ବାକି ରାତି 9 ଘଣ୍ଟିକା ଠାକୁରରେ ଠାକୁରଙ୍କର ଶୟନ ଆଳତୀ କରାଯାଇ ରାତିକୁ ମନ୍ଦିର ବନ୍ଦ କରାଯାଉଛି। ଆମେ ଯଦି ଦେଖୁଥିଲେ ଭାଇନା ଏପରି କହୁଥିଲେ ଯେ ମନ୍ଦିରର ପୂଜା ପୂଜି ଏଇ ବିଷୟରେ ଚାଲିଛି, ଆମେ ବର୍ତ୍ତମାନ ପଚାରିବା ଯେ ଆମେ ଶୁଣିବାକୁ ମିଳୁଛି ଏଠି ଗୋଟେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଭଳିଆ ଏଇଠି ମଧ୍ୟ ରଥଯାତ୍ରା ହୁଏ, ସେ ରଥଯାତ୍ରା କେମିତି କ'ଣ ହୁଏ? ବର୍ତ୍ତମାନ ଗ୍ରାମର ବୟୋବୃଦ୍ଧମାନେ କହିବା କଥା, ମୁଁ ବର୍ତ୍ତମାନ 2000 ମସିହାରୁ ଦେଖି ଆସୁଛି ରଥଯାତ୍ରା। ଦୀର୍ଘ 82 ମସିହାରୁ ସ୍ଥାନୀୟ MLA ଥିଲେ, ତାପରେ MP ହୋଇଗଲେ ଶ୍ରୀ ପ୍ରସନ୍ନ ପାଟଶେଣୀ ମହୋଦୟଙ୍କ ସହଯୋଗରେ, ଆଉ ଗ୍ରାମବାସୀ ସମସ୍ତଙ୍କର ତତ୍ତ୍ୱାବଧାନରେ 82 ମସିହା ଠାରୁ ଏଠାରେ ରଥଯାତ୍ରା କରାହେଉଛି। ରଥର ଉଚ୍ଚତା ମଧ୍ୟ 45 ଫୁଟ, ତେଣୁ ବହୁ ସୁନ୍ଦର ଭାବରେ ଗୋଟିଏ ରଥରେ 3 ଠାକୁର ଯାଉଛନ୍ତି, ଏବଂ ରଥଠାରୁ ବାହୁଡ଼ା ପର୍ଯ୍ୟନ୍ତ 9 ଦିନ ମା ଜାଗେଶ୍ୱରୀଙ୍କ ପୀଠରେ ଠାକୁର ରହି ପୁନର୍ବାର ବାହୁଡ଼ା ଯାତ୍ରା ହେଉଛି। ବହୁ ସୁନ୍ଦର ଭାବରେ ସମସ୍ତଙ୍କ ସହଯୋଗରେ ରଥଯାତ୍ରାଟି ସମ୍ପୂର୍ଣ୍ଣ ହେଉଛି। ପୁଅ କ'ଣ ସବୁ ଭଲ ଟି? ହଁ, ଆଉ କ'ଣ ଖାଇଛ ଆଜି? କେଉଁ ତରକାରୀ? କୋବି ତରକାରୀ। ନା କ'ଣ? ସୌମ୍ୟରଞ୍ଜନ ଆଚାର୍ଯ୍ୟ। କେଉଁ କ୍ଲାସ୍ରେ ପଢୁଛ? ଷଷ୍ଠ। କେଉଁ ସ୍କୁଲ? ଗଭର୍ଣ୍ଣମେଣ୍ଟ ଫ୍ରି ସ୍କୁଲ। ଆଉ ସ୍କୁଲରେ ସବୁ ଟିଚର ମାନେ ଭଲ ନା ଭଲ ନୁହଁ? ଭଲ। ତମେ ବାଡ଼ାବାଡ଼ି କରୁଛ ନା ନାହିଁ? ବାଡ଼ାବାଡ଼ି କରୁଛନ୍ତି? ସତ କଥା କହୁଛ? ଆଉ ପାଠ ନ ଗଲେ ମାଡ଼ୁଛନ୍ତି। ଆଉ ଘରେ କିଏ କିଏ ସବୁ ଅଛନ୍ତି? ବାପା ମାମା ଆଉ ଭଉଣୀ ଭାଇ। ଘରେ ସବୁଠୁ କାହାକୁ ଅଧିକ କାହିଁକି? ବାପା ପଇସା ଦେଉଛନ୍ତି ବୋଲି। ଆଉ ମାମା ଭଲ ନୁହଁ? ମାମା ବାଡ଼ଉଛନ୍ତି, ବାପା ପଇସା ଦେଉଛନ୍ତି ବୋଲି ଭଲ ନା କ'ଣ? ନା କେମିତି କିଛି ନାହିଁ, କିଛି ନାହିଁ। ଆଉ ସ୍କୁଲରେ କ'ଣ ଖାଇବା ପତ୍ର ସବୁ ରେଡ଼ି? ହଁ ରେଡ଼ି, ସବୁ ରେଡ଼ି। ଆଉ ସ୍କୁଲ କ'ଣ ଭାଙ୍ଗା ଭାଙ୍ଗି ହେଇଯାଇଛି ଆମେ ଦେଖିଲୁ? ହଁ, ଏଇ ବାତ୍ୟାରେ ଭାଙ୍ଗି ଯାଇଛି। ଅସୁବିଧା ହେଉଛି ସ୍କୁଲରେ ନା କିଛି ସେମିତି ଅସୁବିଧା ନାହିଁ? ଆଉ କ୍ଲାସ୍ ଅଛି? ଆଉ କ୍ଲାସ୍ ଅଛି। ହଁ, ଆଚ୍ଛା ଆପଣ ନା କ'ଣ? ମାନେ ସୁଜାତା ଆଚାର୍ଯ୍ୟ। ମାଉସୀ, ଆପଣ ଯେଉଁ ସବୁ ଗ୍ରାମରେ ଆମେ ଦେଖୁଛୁ ସ୍ୱୟଂସହାୟକ ଗୋଷ୍ଠୀ ମାନେ ସବୁ ଅଛନ୍ତି, ଆପଣଙ୍କ ଗାଁରେ କିଛି? ହଁ ହଁ ଅଛି, କାମ କିଛି ଆସୁନି, କାମ ନାହିଁ, କେବଳ ଆମେ ଗୋଷ୍ଠୀ କରୁଛୁ, ଏମିତି ଲୋନ୍ ଫୋନ୍ ଆଣୁଛୁ ସେଇଥିରୁ, ସେଇକୁ ସୁଝୁଛୁ, କିନ୍ତୁ ସଂସ୍ଥା କିଛି ନାହିଁ, ନାହିଁ କୁକୁଡ଼ା ଫାର୍ମ ହଁ ନା ଆମ ସେମିତି ସୁବିଧା କିଛି ନାହିଁ, ନା କୁଟୀର ଶିଳ୍ପ ନା ନା କିଛି ନାହିଁ, ରୋଜଗାର କ୍ଷମ କିଛି ନାହିଁ, ଅସୁବିଧା ନାହିଁ କିଛି ନାହିଁ, ମହିଳାମାନଙ୍କ ପାଇଁ ରୋଜଗାର କ୍ଷମ ନା ନା ନା। ଆଉ ଗ୍ରାମରେ ଆଉ ମାନେ ପିଲାମାନଙ୍କ ପାଇଁ କ'ଣ କିଛି ପାଠ ପଢ଼ିବା ପାଇଁ? କେବଳ ପାଠ ପଢ଼ା, ସ୍କୁଲରେ ମ୍ୟାଡ଼ାମ୍ ସାର୍ ବେଶୀ ନାହାନ୍ତି, ଅଳ୍ପ ଅଛନ୍ତି, କରୁଥିଲେ ଆଉ ତ ଆମ ଦୋକାନ ଆଶା କର୍ମୀ ଆଉ ନା ଆଉ କିଛି ଶୁଭୁନି। ହଁ ହଁ କରୁଛନ୍ତି।
ବର୍ତ୍ତମାନ ଆମେ ଦେଖିଥିଲେ ଶ୍ରୀ ଜଗନ୍ନାଥ ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର ଯେତେବେଳେ ରଥଯାତ୍ରା ହୁଏ ସେତେବେଳେ ପ୍ରଭୁ ଶ୍ରୀ ଜଗନ୍ନାଥ, ମା ସୁଭଦ୍ରା ଓ ପ୍ରଭୁ ବଳଭଦ୍ର ଏହି ପୀଠଟିକୁ ଆସନ୍ତି ମା ଜାଗେଶ୍ୱରୀଙ୍କ ପୀଠରୁ। ଏଇଠି 9 ଦିନ ରହିଲା ପରେ ପୁଣି ବାହୁଡ଼ା ଯାତ୍ରାରେ ଫେରିଯାଆନ୍ତି ନିଜ ଘରକୁ ପ୍ରଭୁ ଜଗନ୍ନାଥ। ମଉସା ନମସ୍କାର। ନମସ୍କାର। ଆପଣ ଏଇ ମନ୍ଦିର ପୂଜକ? ଆଜ୍ଞା। କେତେ ବର୍ଷ ହେଲା ଏଇଠି ପୂଜାପୂଜି କରୁଛନ୍ତି? ଆମ ବାପା ଜେଜ ତାଙ୍କ ବାପା ଏମିତି କେତେ ବର୍ଷ ହେଲାଣି, 150-200 ବର୍ଷ ହେବ, କିନ୍ତୁ ସେଇଟା ତ ଆମେ କହିପାରିବୁନି। ପରମ୍ପରା ଅନୁସାରେ ଚାଲିଛି। ଆଉ ଏଇଠି ମାନେ ଏଇଟା ଆମେ ଶୁଣିଛୁ ଯେ ଯୋଉ ଯେତେବେଳେ ଜଗନ୍ନାଥ ସେଇଠୁ ଆସନ୍ତି 9 ଦିନ ପାଇଁ 9 ଦିନ ମାଉସୀ ମା ଘର, କେମିତି କ'ଣ ପୂଜାପୂଜି ହୁଏ ଆମର? 9 ଦିନ ଯାକ ଆମର ଠାକୁର ଏଠି ରହନ୍ତି, ଆଉ ତାଙ୍କର ଯେମିତିଆ ପୂଜାପୂଜି ହୁଏ, ଭୋଗରାଗ ସବୁ ହୁଏ। ହଁ, ବହୁତ ବି ଲୋକ ସମାଗମ ହୁଅନ୍ତି, ଲୋକ ପ୍ରତିଦିନ ପ୍ରାୟ 200-300-100 ଏମିତିଆ ଲୋକ ପ୍ରସାଦ ପାଆନ୍ତି ସବୁ ଏଠି। ଏଇଠି ବାହାଘର? ହଁ, ବିବାହର ନିର୍ବନ୍ଧ ସବୁ ଚାଲିଛି। ଆଉ ମାନେ ସରକାର ଏଇ ମନ୍ଦିର ନାହିଁ? କିଛି ନାହିଁ, ସରକାର ଅବଦାନ କିଛି ନାହିଁ, ସରକାରଙ୍କ ଅବଦାନ ନାହିଁ। ଆଉ ମାନେ କେମିତି ମନ୍ଦିର କେମିତି? ଆମର ଯେଉଁ ରାଜାମାନେ ଖଞ୍ଜି ଦେଇଛନ୍ତି ଜମି ସବୁ ଠାକୁରାଣୀ ପାଇଁ, କି ସେଇ ଠାକୁରାଣୀ ଜମି ଆମେ ଖାଇକିରି ସେବା କରୁଛୁ। ଆଉ ଠାକୁରାଣୀ ଜମି ଆଉ ବିବାହ ଫିବାହ ଏଇଠି ସବୁ ହେଇପାରୁଛି। ଦର୍ଶକ ବନ୍ଧୁ, ଆଜି ତ ଏଇ ଅଧ୍ୟାୟ ସରିଯାଇଛି, ଆଗାମୀ ଅଧ୍ୟାୟରେ ଦେଖା ହେବ ଆଉ ଏକ ନୂତନ ଗ୍ରାମରେ, ଆଉ ଏକ ନୂତନ ମନ୍ଦିରରେ। ରହୁଛୁ, ନମସ୍କାର।